ହାଏ ଫ୍ରେଣ୍ଡ, ମୁଁ ଇଟିଲି ଛାଞ୍ଚ ତ 400 ଟଙ୍କା କହୁଥିଲା, 350 ଟଙ୍କା ନେଇଛି, କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ମୋ ଇଟିଲି ଛାଞ୍ଚ ଦେଖିବା। ଏଇଟା ହେଉଛି ଆର 2ଟା ଥାକ ଅଛି, ମାନେ 7ଟା ରହୁଛି, ଆଜି ମାନେ 7ଟା ଇଟିଲି ହେଇପାରିବ ଗୋଟିଏ ଥାକରେ, ମାନେ 2ଟା ଥାକ 14ଟା, ଆଉ 3ଟା ତ ଇଏ 3ଟା 6ଟା, ମଝିରେ ଗୋଟେ 7ଟା, ତ 2ଟା ଷ୍ଟାଣ୍ଡ ଆର ଦେଇଛି, ଇଏ ବି ଗୋଟେ ଷ୍ଟାଣ୍ଡ, ଆଉ ଆ ଭିତର ଇଏ ଦେଇଛି, ଆଉ 2ଟା ଷ୍ଟାଣ୍ଡ ଦେଇଛି, ଆଉ ଢାଙ୍କିଣାଟା ଏଇ ଭଳିଆ ଦେଇଛି। ଆଉ ଭଲ ହେଇଛି କି ନାହିଁ, 400 ଟଙ୍କା କହିଲ, କିନ୍ତୁ ଏଇଠି ବିକ୍ରି ଆସିଲା, ମୁଁ ରଖିଲି, 350 ଟଙ୍କା ନେଇଛି। ଆଉ କେମିତି ହେଇଛି ପ୍ଲିଜ୍ ଫ୍ରେଣ୍ଡ ମାନେ କହିବେ, ତ ବାହାର ଜାଗାଟା ତ ଗାଁ ନୁହେଁ କି ଓଡ଼ିଶା ନୁହେଁ, ତ ଏଠି ମିଳିଯିବ ଶସ୍ତାରେ, ତ ଏଇଠି 300-400 ଟଙ୍କା ଗାଁରେ ମୁଁ ଯେତିକି ଦେଖିଛି, ଛୁଆବେଳେ ମୋ ମାଆ ଗୁଡ଼ା ରଖିଥିଲେ ତ 250 ଟଙ୍କାରେ 200 ଟଙ୍କାରେ, ତ ଭଲ ମାନେ 3ଟା 4ଟା ଥାକ, କିନ୍ତୁ ଏଠି 400 ଟଙ୍କାରେ 2ଟା ଠାକ ମିଳୁଛି, ତ ମୁଁ କାଟି କାଟିକି 50 ଟଙ୍କା କାଟିକି 350 ଟଙ୍କା ଦେଲି, ତଥାପି ମୁଁ ଟିକେ ଗେମ୍ ପେନ୍ ଯେମିତି ହେଲି, ସେ ଲାଷ୍ଟ ଗୋଟେ ଭାଇ ମୋତେ ମଗ ଦେଇଥିଲେ ତା ସହିତ, ତଥାପି ମୋର ମଗ 7-8ଟା ଅଛି, ତଥାପି ମଗ ଦେଲେ ଛାଡ଼, ମାଗଣା ଧନ ଛାଡ଼ନ୍ତିନି, କିନ୍ତୁ ମୁଁ ହକ ପଇସା ଦେଇଛି, ମାଗଣା ଧନ ନୁହେଁ, ସେଥିପାଇଁ ମୁଁ ଆଣିଲି। ଆଉ ମୋ ଏଇ ଷ୍ଟାଣ୍ଡରେ ଆପଣମାନଙ୍କୁ ଇଟିଲି କରିବି, ମୁଁ ନିଶ୍ଚିନ୍ତ ଦେଖେଇବି।